Hello friend, good morning. ମୁଁ ସରୋଜ, ସ୍ୱାଗତ କରୁଛି ଆପଣମାନଙ୍କୁ ସରୋଜ ଲାଇଫଷ୍ଟାଇଲକୁ। ଆଉ ଯେହେତୁ କାଲି ମୋର ଛୁଟି ଥିଲା, ମୋ ଦେହ ଟିକେ ଖରାପ ଥିଲା, ଆଉ ଆଜି ସେଥିପାଇଁ ମୋ ଭାଇର ଛୁଟି ଅଛି। ଆଉ ମୋ ଭାଇ ଆଜି ମୋ ପାଇଁ ଚିକେନଟା ବନେଇବ, ମୁଁ ଆସିବି ଦ୍ୱିପହରେ ଖାଇବି ବୋଲିକି। ମୋ ଭାଇ ଆଜି କହିସାରିଲାଣି କି ଚିକେନ ବନେଇଥିବି, ତୁ ଆସିବୁ ଦ୍ୱିପହରେ ଖାଇବି। ହଉ, ମୁଁ କହିଲି ହଉ, ବନେଇକି ରଖିଥା, ମୁଁ ଆସେ ଦ୍ୱିପହରେ ଖାଇବା। ମୁଁ ଡ୍ୟୁଟି ଯାଉଛି ଯେହେତୁ, ମୁଁ ଗୋଟେ ବେଳେ ଆସିବି। ଆଉ ସେ ଗୋଟେ ବେଳେ ଚିକେନ ବନେଇ ରଖିଥିବ, ଆସିକି ଖାଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଚାଲନ୍ତୁ ଦେଖିବା, ଆଜି ନାଥର ଛୁଟି ଥିଲା, ସେ କ'ଣ ରୋଷେଇ କରିଛି। ମୁଁ ତ କହିଥିଲି ଚିକେନ କରିବା ପାଇଁ। ଚାଲନ୍ତୁ ଦେଖିବା ଚିକେନ କରିଛି କି ନା କରିଛି। ଟିଟନ ଭାଇ ବି ଖାଇବେ ମୋ ସହିତ, ଦେଖିବା। ଟିଟନ ଭାଇ ଭାତ ବାଢ଼ି ସାରିଲେଣି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିକେନ ଲେଗ୍ ପିସ୍ କରିଦେଇଛି। ଆଉ ଡାଲମା ତ ସକାଳେ ହେଇଥିଲା, ଆଉ ଏବେ ଚିକେନ ଲେଗ୍ ପିସ୍ କରିଛି। ତ ଆଉ ତ ଭୋକ ସମ୍ଭାଳି ହଉନି, ଆଗେ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଠିକ୍ ଅଛି, ଚାଲ ଖାଇଦେବା, let's go. ଟିଟନ ଭାଇ ତାର ଅଧା ବେଳାରୁ ଡ୍ୟୁଟି ପଳେଇ ଆସିଲେ। ଚାଲ ପଚାରି ବୁଝିବା, ଟିଟନ ଭାଇ କ'ଣ ପାଇଁ ଅଧା ହାଫ୍ ଡ୍ୟୁଟି କରିକି ପଳେଇ ଆସିଲେ। ପଚାରିବା ଚାଲ। ଭାଇ, ତମେ ହାଫ୍ ଡ୍ୟୁଟି କରି କ'ଣ ପାଇଁ ପଳେଇ ଆଇଲ? ଖାଇବା ପାଇଁ ଆଇଛ ନା ଖାଇକି ଯିବ ଆଉ ଥରେ? ନାଇଁ, ବର୍ଷା ହଉଛି, କାମ ବି ସରିଗଲା, ସେଥିପାଇଁ ପଳେଇ ଆଇଲି ଆଉ। ହଁ, ବାଙ୍ଗାଲୋର ତ ବହୁତ ବର୍ଷା ହଉଛି। ଆଉ ଚାଲନ୍ତୁ ଖାଇଦେବା, ଖାଇସାରିକି ଯିବା। ଆଉ ଖାଇସାରି ପୁଣି ବି ମୋର ବି ଡ୍ୟୁଟି ଅଛି, ପୁଣି ଯିବି। ଆଉ ମୋ ଭାଇ ତ ଦେଖ, ବସି ମୋବାଇଲ ମାରୁଛି। ଦିନ ମାନ ସାରା ସେ ମୋବାଇଲ ମାରୁଛି, ଟିକେ ଶୋଉନି। ସେ ସବୁବେଳେ ବ୍ୟସ୍ତ ମୋବାଇଲ। ସବୁବେଳେ ବ୍ୟସ୍ତ ସେ ମୋବାଇଲ। ସେ ମୋବାଇଲ କି ହ୍ୟାଙ୍ଗ କରି ଖାଇଗଲାଣି। ଆଉ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ଚାଲନ୍ତୁ ଖାଇଦେଇକି ତାପରେ ଡ୍ୟୁଟି ଯିବା। ଡ୍ୟୁଟିରେ ପହଞ୍ଚି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ଆମ ନାଥ ତାର କଫି ଆଉ ବରା ନାଇଁ, ଯୋଉ ମାର୍କେଟରୁ ବରା ନେଇ ଆସିଛି, ଗରମ ବରା। ଆଉ ଗରମ ବରାକୁ କଫି କେତେ ଟେଷ୍ଟ ଆପଣମାନେ ତ ଜାଣିଥିବେ। ଆଉ ଚାଲନ୍ତୁ, ଯେହେତୁ ମୋତେ ଭୋକ ଜୋରସେ ବି ଲାଗିଲାଣି, ମୁଁ ଏବେ ଆସିଲି, ଯେହେତୁ ଭୋକ ଜୋରସେ ଲାଗିଲାଣି, ଆଉ ଚାଲନ୍ତୁ ଆଉ ଟିକେ ନାସ୍ତା କରିଦେବା ଆଉ କଫିଟା ପିଇଦେବା, କଫିଟା ଥଣ୍ଡା ହେଇଯିବ। ଚାଲନ୍ତୁ, ଆଉ ନାଥକୁ ପଚାରି ବୁଝିବା କୋଉ ଦୋକାନରୁ ସେ ବରା ନେଇକି ଆସିଛି। ତୁ କୋଉ ଦୋକାନରୁ ବରା ନେଇକି ଆସିଛୁ? କାହା ଦୋକାନରୁ ଆଣିଛୁ? କାହା ଦୋକାନରୁ ନେଇକି ଆସିଛୁ ବରା? ସେ ନାଁ ଭୁଲି ଯାଇଛି। ବାବୁଲା ଭାଇ ଦୋକାନରୁ ନେଇକି ଆସିଛି। ଚାଲନ୍ତୁ ଦେଖିବା। କଫି ତ ତିନିଟା ବଡ଼ା ସରିଛି, ଆଉ ବରା ବି ବଡ଼ା ସରିଛି। ଆଉ ଚାଲନ୍ତୁ ଖାଇବା, ଭୋକ ବି ଜୋରସେ ଲାଗି। ବରା ତ ଆସିଗଲା, ଆଉ ବରା ବି ଆସିଗଲା, ଆମ ନାଥ ବି ଆସିଗଲେ ଖାଇବେ। କଣ କରୁଛୁ? ବରା ସାଙ୍ଗକୁ ଯୋଉ କଫି ଯୋଉ ଟେଷ୍ଟ, କଣ କହୁଛୁ? କହିଲେ ସରିବ ନା ଭାଇ, ପୁରା ମଜା ଆସିଯାଉଛି ଖାଇଲେ। ଚାଲନ୍ତୁ ଖାଇନେବା, ଖାଇ ନେଇ ଖାଇସାରିକି ତାପରେ କଥା ହେବା। ବର୍ତ୍ତମାନ ପାଇଁ ଖାଇବା ତ ସରିଗଲା, ଆଉ କଫି ବି ପିଆ ସରିଗଲା, ଆଉ ବହୁତ ଟେଷ୍ଟ ଥିଲା ବି। ଆଜି ସନ୍ଧ୍ୟାବେଳେ ବହୁତ ଜୋର ଭୋକ ବି ଲାଗୁଥିଲା। ଆଉ ଦେଖନ୍ତୁ, ଇଏ ତାର ବରାକୁ ଚାହା କଫିରେ ବୁଡ଼େଇ ଖାଉଛି। ଆଉ ବହୁତ ଟେଷ୍ଟ ଥିଲା ଯେହେତୁ ଜଲ୍ଦି ଜଲ୍ଦି, ମୁଁ କିନ୍ତୁ ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ପିଇଦେଲି କଫିଟାକୁ। ମୋତେ ତ ଭୋକ ଜୋର ଲାଗୁଥିଲା ଏମିତିରେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।